ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛେ ଆମ କୁକୁଡ଼ା ଘରକୁ। ଆମ ଚିଆଁ ଗୋଟେ ପଶିଯାଇଛି ସେ ଦାନା ପାତ୍ରରେ। କେମିତି ମୋତେ ଦେଖି ଛାନିଆରେ ସେ ଦୌଡ଼ିକି ପଳାଉଛି ଆଉ ଗୋଟେ ଦାନା ପାତ୍ରରେ। ଚାଲନ୍ତୁ ଦେଖିବା ଆଉ କିଏ ଗଳିଛନ୍ତି କି ନାହିଁ। ସେ ଆଉ ଗୋଟେ ଦାନା ପାତ୍ରରେ ବି ସେଇଭଳିଆ ସେ ଆଉ ଜଣେ ଗଳିଛି। ଏଟାରେ କଟା ଯାଇଛି ଦାନା ପାତ୍ରର ସାଇଡ଼୍ ସାଇଡ଼୍ କିଛିଟା ତ, ସେଥିପାଇଁ ସେ ଆରାମସେ ବାହାରି ଆସିଲା। ଏ ଚିଆଁମାନେ ଆଜିକି 10 ଦିନର ହେଇଯାଇଛନ୍ତି। ଏମାନଙ୍କ ଦେହରେ ପୋର ଆସିଯାଇଛି ତାଙ୍କ ଡେଣାର। ଦେଖନ୍ତୁ, ଇଏ କେତେ ସାଇଜ୍ ଥିଲେ, କେତେ ବଡ଼ ବଡ଼ ହେଇଯାଇଛନ୍ତି। 250 ପାଖାପାଖି ଏମାନଙ୍କର ୱେଟ୍ ହେଇଗଲାଣି। 10 ଦିନରେ ଚିଆଁ ହେଲା ପରେ ବି ସେ ବାହାର ପଟୁ ଠିଆ ହେଇକି ଖାଇପାରୁନାହାନ୍ତି, ସେ ଭିତରେ ପଶିକି ଖାଉଛନ୍ତି। ଆମର ରହିଛନ୍ତି ଆଉ କେତେଟା ବଡ଼ କୁକୁଡ଼ା, ଚାଲନ୍ତୁ ଦେଖିବା। ଇଏ ଆମର ରହିଛନ୍ତି ମାତ୍ର 3ଟା କୁକୁଡ଼ା। କାକୁଡ଼ି ହେଇଛି କେମିତିକା ଦେଖନ୍ତୁ, ଛୋଟ ଛୋଟ କାକୁଡ଼ି ହେଇଛି। କିନ୍ତୁ ଆଜି ଆମକୁ ଦାନା ବାଲା ଆମକୁ ଠକେଇ ଦେଇଛି। ପୁରୁଣା ଦାନା ଦେଇକି ସେ ଦାନାର ପୋକ ହେଇଛନ୍ତି। ଦେଖନ୍ତୁ, ଠକେଇରେ ଆମ ଭଳିଆ କେହି ବସନ୍ତୁନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି।